ଗୁମା ବ୍ଲକ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମା ବ୍ଲକ ଏଡିଏସ୍ ସଭାଗୃହଠାରେ ଗୁମା ବ୍ଲକ ଗାଁ ସାଥୀ ମେଟ୍ ମାନଙ୍କ ଦକ୍ଷତା ଅଭିବୃଦ୍ଧି ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁମା ବ୍ଲକ ଗାଁ ସାଥୀ ମେଟ୍ ସଂଘ ସଭାପତି ଶ୍ରୀ ରାସିନ୍ତ ଶବରଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ବିଷୋୟୀରତ୍ନ ଏଥିରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମନରେଗା ଯୋଜନାର ଉଦ୍ଦେଶ୍ୟ, ଠିକାଦାରମାନଙ୍କ ଲୁଟ୍ରୁ ଶ୍ରମିକମାନଙ୍କୁ ରକ୍ଷା କରିବା, ଦାଦନ ଶ୍ରମିକ ପ୍ରଥା ବନ୍ଦ କରିବା, 100 ଦିନର କାମ କରି ବର୍ଷକର ଜୀବିକା ଅର୍ଜନ କରିବା, ଫଳକ ତିଆରି କରିବା ପ୍ରଣାଳୀ, ହିତାଧିକାରୀମାନଙ୍କୁ ମଜୁରୀ ପଇଠ ବ୍ୟବସ୍ଥା, କାର୍ଯ୍ୟସ୍ଥଳରେ ଆବଶ୍ୟକ ଥିବା ସୁବିଧା ସୁଯୋଗ ଇତ୍ୟାଦି ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଭୌଗୋଳିକ ସୂଚନା ପ୍ରଣାଳୀ ବିଶେଷଜ୍ଞ କେଦାରନାଥ ପଣ୍ଡା, ପ୍ରାକୃତିକ ସମ୍ପଦ ପରିଚାଳନା ବିଶେଷଜ୍ଞ ସ୍ୱରାଜ୍ୟ କୁମାର ସାହୁ, ସହାୟକ କମ୍ପ୍ୟୁଟର ଅପରେଟର ଜୀବିତ ମାଛ, ଗୁମା ବ୍ଲକ ଗାଁ ସାଥୀ ମେଟ୍ ସଂଘ ଉପସଭାପତି ଆମନ ଭୂୟାଁ, ସମ୍ପାଦକ ଆଶିଷ ଗମାଙ୍ଗ, କୋଷାଧ୍ୟକ୍ଷ ତିମତୀ ନାୟକ, କମିଟି ସଦସ୍ୟ ଅରେଶ ଦଳ ବେହେରା, ବେଞ୍ଜାମିନ ଗମାଙ୍ଗ, ଜେସ୍ମିନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।